Hi guys, welcome back to my mini vlog। ତ ସନ୍ଧ୍ୟାରେ ଯେଉଁ ପାର୍ସଲଟା ଆସିଥିଲା ପର୍ପଲ୍ରୁ, ତାକୁ ଅନବକ୍ସିଂ କରିକି ଆମେ ପଳେଇଥିଲୁ ଟିକେ ଏକ୍ସପୋ ବୁଲିବା ପାଇଁ, ଯେଉଁଟାକି ବାଲେଶ୍ୱର ଆଇଟିଆଇ ଫିଲ୍ଡରେ ପଡ଼ିଛି। ଆଉ ଯେହେତୁ ସରସ୍ୱତୀ ପୂଜାଟା ବି ଥିଲା, ସେଥିପାଇଁ ବୁଲିବା ପାଇଁ ବାହାରି ହେଇଥିଲୁ। ଆଉ ସେଠି ଆମର କିଛି ସାଙ୍ଗ ଦେଖା ହେଲେ। ଇଣ୍ଟରେଷ୍ଟିଂ ଜିନିଷ ଦେଖନ୍ତୁ, ମୋ ଝିଅ ଚାରିକଡ଼ିଆ ଘେରିକି ଅଛନ୍ତି ସବୁ ସାଙ୍ଗମାନେ ଆଉ ସମସ୍ତଙ୍କ ହାତରେ ଗୋଟେ ଗୋଟେ ଟୟ ଅଛି, କାହିଁକିନା ତାକୁ ହ୍ୟାପି କରିବାର ଅଛି। ଯେହେତୁ ଥଣ୍ଡାଟା ପଡ଼ିଥିଲା, ମୁଁ ଟିକେ କଫି ପିଇଦେଲି। ଦେନ୍ ହଜବେଣ୍ଡ କହିଲେ, "ତମେ ତ ଏଠି କିଛି ଖାଇବନି, କାହିଁକିନା ତୁମକୁ ବିନା ଅନିଅନ୍ ଗାର୍ଲିକ୍ରେ ଖାଇବାର ଅଛି, ତ ତୁମକୁ ଚାଲ ଗୋଟେ ବଢ଼ିଆ ପ୍ଲେସ୍କୁ ନେଇଯାଉଛି।" ନେଇଗଲେ ମୋତେ ଇଣ୍ଡି ଗ୍ରିଲ୍, ଯେଉଁଟା ୟମ୍ ଚାଇନିଜ୍ ଉପରେ ଅଛି। ତ ସେଠି ସେ ମୋ ପାଇଁ ବିନା ଅନିଅନ୍ ଗାର୍ଲିକ୍ରେ କଷ୍ଟମାଇଜ୍ କରି ଅର୍ଡ଼ର କରିଦେଇଥିଲେ। ଆଉ ଫାର୍ଷ୍ଟ ଆମେ ଆଇସ୍କ୍ରିମ୍ଟା ମଗେଇ ଦେଇଥିଲୁ ଷ୍ଟାର୍ଟ କରିବା ପାଇଁ ଖାଇବା। ତ ଦିଦି ଦେଖନ୍ତୁ, ଏଠି କେମିତି ଖାଇବାରେ ଲାଗିଛନ୍ତି। ଆଉ ତ ଜାଣିଥିବେ, ୟମ୍ ଚାଇନିଜ୍ର ତ ଫୁଡ଼୍ ଟେଷ୍ଟି, କିନ୍ତୁ ଟିକେ ଟାଇମ୍ ଲାଗେ ଆଣିବା ପାଇଁ। ତ ଆମେ ଏଠି ବସିକି ଟିକେ ଗପସପ୍ କରୁଥିଲୁ। ଆଉ ଏଠି ଦେଖନ୍ତୁ, ବୈଶାଖୀ ସିଏ ହାଏ କରୁଛି। ତାର ଗୋଟେ ନ୍ୟୁ ଆଲବମ୍ ବି ଆସିଛି, ଜଲ୍ଦି ଜଲ୍ଦି ଯାଇ ଦେଖିଦିଅନ୍ତୁ। ଦେନ୍ ୟାଙ୍କୁ ଦେଖନ୍ତୁ, ପିଲାବେଳେ ଆଇସ୍କ୍ରିମ୍ ଖାଉଛନ୍ତି। ଯେହେତୁ ଷ୍ଟାର୍ଟରଟା ଖାଇ ଦେଇଥିଲୁ ଆଉ ମୋ ସ୍ୱାମୀ ଏଠି ପାଣି ପୁରେ ପାଣି ପିଇବାରେ ଲାଗିଥିଲେ। ତ ଫାଇନାଲି ଆମ ଫୁଡ଼୍ ସବୁ ତାପରେ ଆସିଯାଇଥିଲା। ଆମେ ଖାଇ ଖୁଆକି ଏନ୍ଜୟ କରିକି ଘରକୁ ରିଟର୍ନ କରୁଥିଲୁ ଜଣେ ଆମ ଭାଇଙ୍କ ତାଙ୍କ କାର୍ଟା ନେଇକି। ତ ସତରେ ଆଜି ମେଳା ବୁଲାଟା ବହୁତ ଭଲ ହେଲା। ସବୁଠୁ ବେଶୀ ତ ଏନ୍ଜୟ ମୋ ଝିଅ ହିଁ କରିଛି। ତ thanks.